ଶୁଣନ୍ତୁ, ଯାହା ମୁଁ ଆପଣଙ୍କୁ କହିଲି ୟା ପୂର୍ବରୁ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥିନୀ ଶ୍ରୀମତୀ ସସ୍ମିତା ପତି, ଯିଏ 30 ନମ୍ବର ଜୋନ୍ରୁ ଖୋର୍ଦ୍ଧାରୁ ସିଏ ଯିଏ ଠିଆ ହେଉଛନ୍ତି ବର୍ତ୍ତମାନ ଜିଲ୍ଲା ପରିଷଦ ପ୍ରାର୍ଥିନୀ ହିସାବରେ, ସିଏ ଆଜି ତାଙ୍କର ନେତା ନେତ୍ରୀଙ୍କ ସାଙ୍ଗରେ ମିଶିକରି ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଯେଉଁଟା ଲାଗୁ ହୋଇଛି ଏବଂ କୋଭିଡ୍ ଗାଇଡ଼ଲାଇନ୍କୁ ଖାତିର ନକରି ଯେଉଁଠି 5ଟି ଲୋକ ଯିବା କଥା ସେଇଠି ଆଜି ଅନ୍ୟୁନ 100 ଲୋକ ହେଇକରି ସେମାନେ ଯାଇଛନ୍ତି। ଆଉ 100 ଲୋକ କେବଳ ନୁହନ୍ତି, ନେତା ନେତ୍ରୀଙ୍କୁ ମିଶାଇ କୋଭିଡ୍ ଆଇନକୁ ଖାତିର ନକରି ଜାଣି ଶୁଣିକିରି ସେମାନେ ଯାଇକିରି ନୋମିନେସନ୍ ପ୍ରୋସେସ୍ରେ ପାନ୍ଥନିବାସରୁ ସେ ଗଲେ ସବ୍ କଲେକ୍ଟର ଅଫିସ୍କୁ। ସେ ନିୟମ ଯେହେତୁ ଉଲ୍ଲଙ୍ଘନ କରିଛନ୍ତି, ଆମେ ଆସିକିରି ଆଜି କମିଶନର ସାର୍ଙ୍କୁ କହିଲୁ ଯେ ଯାହା ତାଙ୍କର ରେଗୁଲାର ଅଭ୍ୟାସ, କ୍ରମାଗତ ଭାବେ ସବୁଦିନ ଯେଉଁ ଭାଓଲେସନ୍ କରୁଛନ୍ତି, ଆଜି ଏ ଭାଓଲେସନ୍ ଆଉ ଗୋଟେ ତାଙ୍କର ଆଡ୍ ଅନ୍। ଆମେ ଆଶା କରୁଛୁ ଆକ୍ସନ୍ ଡିମ୍ଡ ନେସେସରି ନିଶ୍ଚିତ ଭାବେ ନିଆଯିବ, କାହିଁକି ଏ ଯେଉଁ କ୍ରୋନିକ ଭାଓଲେସନ୍ ଏକ ତ ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଭାଓଲେଟ୍ କରୁଛି, ଆଉ ଗୋଟେ ସେକେଣ୍ଡ ଜିନିଷ ହେଉଛି ଯେ କୋଭିଡ୍ ନିୟମକୁ ଉଲ୍ଲଙ୍ଘନ କରି ଯାହା ଆଇନରେ ଯେଉଁଟା ଏନ୍ଲିଷ୍ଟେଡ଼୍ ଅଛି ତାଙ୍କ ଉପରେ ଆକ୍ସନ୍ ନେବେ ବୋଲି ଆମେ ଅନୁରୋଧ କରୁଛୁ। ଧନ୍ୟବାଦ।